ଆଜି ବାଟରେ ଯାଉ ଯାଉ ହାତୀ ବାହାରି ପଡ଼ିବ ବୋଲି ଆମେ ଭାବିନଥିଲୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଥିଲା ଆମର ପାୱାର କଟ୍ ଥିଲେ କ'ଣ ହେବ, ଆମକୁ ପୁରା ଡକରା ଆସିଛି। କାଲି ଯେହେତୁ ଗୁରୁବାର ଥିଲା ମୁଁ ପାୟସ ବନେଇଥିଲି, ଭାବିଲି ଗଲାବେଳେ ମୋ ମାଆଙ୍କ ପାଇଁ ଟିକେ ନେଇଯିବି। ଫାଇନାଲି ଆମେ ବାହାରିକି ଏବେ ଚାଲିଲୁ ମୋ ବାପ ଘର ଅଭିମୁଖେ। ବାଟରେ ଯାଉ ଯାଉ ମଉସା 2 ଜଣ ମନା କଲେ, ଆରେ ଆକୁ ଯାଉନି, ଆଗରେ ହାତୀ ବାହାରିଛି। ଇଏ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ବନ୍ଦ କରିଦେଲେ। ମୁଁ କହିଲି ଆରେ ହାତୀ ବାହାରିଛି ମାନେ ଲୋକ ତ ସେଇଠି ଥିବେ, ଚାଲୁନ ଟିକେ ହାତୀ ଦେଖିବା। ଆମେ ବି ଦେଖିଲା ବେଳକୁ ଆସିଲା ବେଳକୁ ହାତୀ ପଶିଯାଇଛି ବଣକୁ। ଏଠି ଖାଲି ଲୋକ ମେଞ୍ଚେ ମେଞ୍ଚେ। ଆଲୋ କାହିଁ ଲୋକେ ହିଆଡ଼େ ଅନେଇଲା ବେଳକୁ କିଛି ନାହିଁ, ଖାଲି ଏଇ କେତେ ଜଣ ମଉସା ଆଉ ଛୁଆ ଗୁଡ଼ାକ ମାଉସୀ ଚାଲିଛନ୍ତି। କି ଦୁର୍ଭାଗ୍ୟ ଆମର, ଯଦି ଟିକେ ଷ୍ଟାର୍ଟଟା ନ ବନ୍ଦ କରିଥାନ୍ତେ ତାହେଲେ ଆମେ ଫାଇନାଲି ହାତୀ ଦେଖି ଦେଇଥାନ୍ତୁ। ହଉ ଛାଡ଼ନ୍ତୁ, ଆସିକି ଆମେ ପହଞ୍ଚିଗଲୁ ମୋ ବାପ ଘରେ। ମୋ ମାଆ ମୋତେ ଦେଖିକି ଏଠି ହସି ପକଉଛି ମୁଁ ଭିଡ଼ିଓ ବନାଉଛି ବୋଲି। ବାପ ଘରକୁ ଆସିଛେ 12ଟା ଅଛି, କ'ଣ ହବ? କ'ଣ ଆଉ ହବ, ଘରେ ଥିବା ଦେଶୀ କୁକୁଡ଼ା ମୋଡ଼ା ଯିବ। ତ ଚାଲିଛି ଏଇଠି କୁକୁଡ଼ା ଧରିବାର ପ୍ରୟାସ, ମାନେ କୁକୁଡ଼ା ଗୋଟେ ଧର ଆଉ ମୋଡ଼। ଫାଇନାଲି ଏଇଠି କୁକୁଡ଼ା ଧରା ସରିଛି, ଏବେ ଚାଲିଛି ପ୍ରସ୍ତୁତି, ମାନେ ମୁଁ ଚିକେନଟା କଷିବି। କେମିତି ଦେଖାଉଛି?